ସେ ତାଙ୍କର ଠିକ କରି କରିବେ, ତାଙ୍କ ଦଳ ବସିକି ଫାଇନାଲ କରିବେ କେବେଠୁ ଏ ତାଙ୍କର କରିବେ, ସେ ତାଙ୍କ ଦଳକୁ ସଜେଇକି ରଖୁଛନ୍ତି। କିଏ କହିବା ନବୀନ ପଟ୍ଟନାୟକ ତ ଏଇନା ଚାଲୁଛି ଚେଙ୍ଗା ଭଳିଆ ଡେଇଁକି ଯାଉଛି, ଗଡ଼ିଶା ଭଳିଆ ଶୋଇକି ଯାଉନି, ଏଇନା ପୁରା ଚେଙ୍ଗା ଭଳିଆ ଡେଉଛି। ଯୋଉ ହାତ ଥରୁଥିଲା ଏଇନା ହାତ ପୁରା ମୁହଁ ଲଗେଇଦେବ, ଯଦି ମୁଁ ତ ମୁହଁ ଫାଟିଯିବ, ତୋ ମୁହଁଟେ ଛେଚେରା ହେଇଯିବ। କିନ୍ତୁ ଏଇନା ଶକ୍ତି ବଢ଼ିଯାଇଛି ନବୀନ ପଟ୍ଟନାୟକର, ସେ ତାଙ୍କର ଠିକ କରି କରିବେ, ତାଙ୍କ ଦଳ ବସିକି ଫାଇନାଲ କରିବେ କେବେଠୁ ଏ ତାଙ୍କର କରିବେ, ସେ ତାଙ୍କ ଦଳକୁ ସଜେଇକି ରଖୁଛନ୍ତି। କିଏ କହିବା ନବୀନ ପଟ୍ଟନାୟକ ତ ଏଇନା ଚାଲୁଛି ଚେଙ୍ଗା ଭଳିଆ ଡେଇଁକି ଯାଉଛି, ଗଡ଼ିଶା ଭଳିଆ ଶୋଇକି ଯାଉନି, ଏଇନା ପୁରା ଚେଙ୍ଗା ଭଳିଆ ଡେଉଛି। ଯୋଉ ହାତ ଥରୁଥିଲା ଏଇନା ହାତ ପୁରା ମୁହଁ ଲଗେଇଦେବ, ଯଦି ମୁଁ ତ ମୁହଁ ଫାଟିଯିବ, ତୋ ମୁହଁଟେ ଛେଚେରା ହେଇଯିବ। କିନ୍ତୁ ଏଇନା ଶକ୍ତି ବଢ଼ିଯାଇଛି ନବୀନ ପଟ୍ଟନାୟକର।